বার জেলার বালিয়পাড় ও সিমুড়িয়া বজারু সাত জন শিশু শ্রমিক উদ্ধার করা তে শ্রম বিভাগ জিলা শিশু সুরক্ষা ইউনিট স্বেচ্ছাসেবী সংগঠন বস্তি এরিয়া ডেভেলপমেন্ট কাউন্সিল বার ও বায়পাড় পুলিশ মিলিত ভাবে গতকাল সিমুড়িয়া রাজারাণী ছক এবং কমর্দার মুখ্য রাস্তা নিকটে চড়ি সাত জন শিশু শ্রমিক উদ্ধার করেছেন ତେବେ ସେହି ଶିଶୁମାନଙ୍କ ମଧ୍ୟରୁ କିଏ ଗ୍ୟାରେଜରେ କାମ କରୁଥିଲା ତ କିଏ ସର୍ଭିସିଂ ସେଣ୍ଟର ଏବଂ ଆଉ କିଏ ବିଭିନ୍ନ ଦୋକାନରେ କାମ କରୁଥିବା ବେଳେ ଚଢାଉ ହୋଇଥିଲା ପରେ ମୋଟ ସାତ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଛି ଏହି ଚଢ଼ାଉରେ ଜିଲ୍ଲା ସହ ଶ୍ରମ ଅଧିକାରୀ ଦେବାଶିଷ ଜେନା ବାଲିଆପାଳ ବ୍ଲକ ଶ୍ରମ ଅଧିକାରୀ କୁମାର ବାସୁଦେବ ପଣ୍ଡା ଶିଶୁ ଶ୍ରମିକ ଟାସ୍କଫୋର୍ସ କମିଟିର ରାଜ୍ୟ ଆବାହକ ଗୋପାଳକୃଷ୍ଣଙ୍କର এবং রাজশ্রী বেহে মনুস্মিতা নায়কঙ্ক বালিয়াপাল থানা এসআই লিলি নায়ক সামিল রয়েছে সেপটে শিশু মান সুরক্ষা ও এতে এতগুড়িয়ে বিভাগ থাকে সত্ত্বে ছোট ছোট পিলা মানে কী শ্রমিকভাবে কাজ করছেন এর তর্জমা করা আবশ্যক হয়ে পড়ছে পূর্বর এমিটি বহুথর শিশু শ্রমিক উদ্ধার করা হস্তন্তর করা কিন্তু সুফল মিলে না ବରଂ ସେହି ପିଲାମାନେ ପୁଣି ଥରେ ଶ୍ରମିକ ଭାବେ ନଜରକୁ ଆସିଛନ୍ତି ତେଣୁ ସାତ ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ବିଭାଗ ନିଜର ଦାୟିତ୍ୱ ସାରି ଦେଇଛି ନା ଏଥିପ୍ରତି ଦୃଷ୍ଟି ଦେଇ ଶିଶୁମାନଙ୍କୁ ଶ୍ରମିକ ଭାବରେ ଖଟାଉଥିବା ମାଲିକମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି বাশ্বৰ জিলা বাপা সুভাষ দাস